ହଜିଛି ଆଖିରୁ ନିଦ। କେମିତି ସରିବ ପରିକ୍ରମା ପ୍ରକଳ୍ପ? ମହାପ୍ରଭୁ ଜଗନ୍ନାଥଙ୍କ କାମରେ ନହେଉ କିଛି ବି ଉଣା, ସେଇଥିପାଇଁ ତ ଦିନରାତି ପଡୁନି ଜଣା। କେବେ ଭୋର 4ଟା ତ ପୁଣି କେବେ ରାତି ଅଧରେ ଘନ ଘନ ପୁରୀ ଆସି ପରିକ୍ରମା ପ୍ରକଳ୍ପ ଅଗ୍ରଗତିର କରୁଛନ୍ତି ସମୀକ୍ଷା। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ତେଣୁ ଧାର୍ଯ୍ୟ ସମୟ ମଧ୍ୟରେ କାମ ସାରିବାକୁ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶ। ନିଜେ ବି କାମର କରୁଛନ୍ତି ତଦାରଖ। ନୂଆ ବର୍ଷରେ ନୂଆ ରୂପରେ ଝଲସିବ ଶ୍ରୀକ୍ଷେତ୍ର, ନୂଆ ଅନୁଭବ ପାଇବେ ଭକ୍ତ। କିପରି ଭଲ ଭାବେ କାମ ହେବ, କିପରି ଭକ୍ତଙ୍କର କାମରେ ବେଶୀ ଲାଗିବ, ଲୋକ କେମିତି ବେଶୀ ସୁବିଧା ପାଇବେ, ସେ କାମ ଯେଉଁ ପ୍ରତି ମୁହୂର୍ତ୍ତରେ ଆସି ତଦାରଖ କରୁଛନ୍ତି। ଗୋଟିଏ ଲୋକଙ୍କୁ ଶ୍ରେୟ ଦେବି, ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତ ବିକେ ପାଣ୍ଡିଆନ, ଯିଏକି ମହାପ୍ରଭୁ ଜଗନ୍ନାଥ ତାଙ୍କ ଦ୍ୱାରା କାମ କରାଉଛନ୍ତି। ସେ ଜଣେ ଭକ୍ତ ହିସାବରେ କାମ କରୁଛନ୍ତି। ପୁରୀ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱ ଯେଉଁ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଆମେ ପୁରୀବାସୀ ବହୁତ ଖୁସି ଅଛୁ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ସାର୍ଙ୍କର ଅବଦାନ ବହୁତ ରହିଛି। ପାଣ୍ଡିଆନ ସାର୍ ନିହାତି ଜଣେ ଜଗନ୍ନାଥଙ୍କର ଭକ୍ତ। ସେ ସବୁବେଳେ ଏହି କାର୍ଯ୍ୟକ୍ରମ ପାଇଁ ଜଗନ୍ନାଥ ମନ୍ଦିର ଆସୁଛନ୍ତି, ଦିନ ନାହିଁ ରାତି ନାହିଁ, ଏବଂ କାର୍ଯ୍ୟକ୍ରମ କିପରି ସୁଚାରୁ ରୂପେ ଚାଲିବ ସେଥିପାଇଁ ସେ ତାଙ୍କର କର୍ମତତ୍ପର ରହିଛନ୍ତି। ପୁରୀରେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପଠୁ ଆରମ୍ଭ କରି ଯେଉଁ ବିକାଶର କାର୍ଯ୍ୟକ୍ରମ ଚାଲିଛି, ସେ ତାକୁ ଆନ୍ତରିକତାର ସହିତ ଅନୁଧ୍ୟାନ କରୁଛନ୍ତି। ପ୍ରଥମ ବ୍ୟକ୍ତି ଯିଏକି ଆସିକି ରାତିରେ ଏସବୁ କାର୍ଯ୍ୟକ୍ରମ ତଦାରଖ କରନ୍ତି।